ରୋହିଠୁ ମହୁରାଳୀ କଣ୍ଟିଆଠାରୁ କଙ୍କଡ଼ା ପର୍ଯ୍ୟନ୍ତ ସବୁକିଛି ପ୍ରସ୍ତୁତ ହୋଇଛି ଓଡ଼ିଆ ଢାଞ୍ଚାରେ। ଏ ହେଉଛି ଓଡ଼ିଶା ପର୍ବରେ ଲାଗିଥିବା ଷ୍ଟଲ। କିପରି ଭାବରେ ନନ୍ଭେଜ୍ ଆଇଟମ୍ ସବୁ ପ୍ରସ୍ତୁତ ହୋଇଛି ସମ୍ପୂର୍ଣ୍ଣ ଓଡ଼ିଆ ଢାଞ୍ଚାରେ ଦେଖିପାରୁଥିବେ। ଏ ରହିଛି କଙ୍କଡ଼ା, ତାପରେ ରହିଛି ଚିଙ୍ଗୁଡ଼ି, ଏ ହେଉଛି ଚିକେନ୍, ତାପରେ ରହିଛି ମଟନ୍। ଏବଂ ଯଦି ଦେଶୀ ମାଛ କଥା କହିବେ, ପୋହଳା, ଖଳି ଆଉ କଣ୍ଟିଆ, ମହୁରାଳୀ, ଚିକେନ୍, ଏସବୁ ଭିନ୍ନ ଷ୍ଟାଇଲ୍ରେ ନୁହେଁ, ଓଡ଼ିଆ ଷ୍ଟାଇଲ୍ରେ ହିଁ ବନାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି ଭଦ୍ରକରୁ ଆସିଥିବା ଏହି ଷ୍ଟଲ୍ର ଭାଇମାନେ। ପଚାରି ବୁଝିବା ଏବଂ ଯେତେବେଳେ ଦିଲ୍ଲୀରେ ଆସି ଓଡ଼ିଆ ଷ୍ଟାଇଲ୍ରେ ଏ ମାଛଗୁଡ଼ିକୁ ପ୍ରସ୍ତୁତ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ମସଲା ଦିଆହୋଇ ମସଲା ମାଛ ସବୁ ପ୍ରସ୍ତୁତ ହୋଇଛି, କେମିତି ରହୁଛି ଫିଲିଙ୍ଗସ୍, ସେ ଖାଇଲା ପରେ ଟେଷ୍ଟ କେମିତି ରହୁଛି, ସେ ବିଷୟରେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆସିଲେ ଦେଖୁଛନ୍ତି ନନ୍ଭେଜ୍ ପ୍ରସ୍ତୁତ ହୋଇଛି ଓଡ଼ିଆ ଶୈଳୀରେ, କେମିତି ଲାଗୁଛି? ଫାର୍ଷ୍ଟ ଅଫ୍ ଅଲ୍, ଦିଲ୍ଲୀରେ ତ ନବରାତ୍ରି ଚାଲିଛି, ସବୁଆଡେ ନବରାତ୍ରି ଚାଲିଛି। ମୁଁ ନନ୍ଭେଜ୍ ଖାଇନି, ବଟ୍ ମୋ ହଜବେଣ୍ଡ ଆଉ ମୋ ପୁଅକୁ ଟିକେ ପସନ୍ଦ, ସେଥିପାଇଁ ମୁଁ ଆସିଛି ଏଇଠି ନନ୍ଭେଜ୍ ଦେଖିବି। ଆଉ ଓଡ଼ିଶାର ପର୍ବ ମାନେ ଆମେ ନିହାତି ଆସୁ, ତ ନିହାତି ଆସିବା କଥା ବି ସମସ୍ତେ ଯେତେ ଓଡ଼ିଆ ଅଛନ୍ତି, ତ ସେଥିପାଇଁ ମୁଁ କହୁଛି ଓଡ଼ିଶାର ପର୍ବ ମାନେ ନିହାତି ଆସିବେ। କିନ୍ତୁ କଥା ହେଉଛି ଯେତେବେଳେ ନନ୍ଭେଜ୍ ର କଥା ଆସୁଛି, ଲୋଭ ସମ୍ଭାଳି ରହିଲେ ହେଲା, ବିଶେଷ କରି ଓଡ଼ିଆ ଷ୍ଟାଇଲ୍ ଯେତେବେଳେ ସେ ପ୍ରସ୍ତୁତ ହୋଇଛି ସେତେବେଳେ ଲୋଭ ରହିବ ବା କୋଉଠି ଓଡ଼ିଆଙ୍କର, ଅଧିକ ଟିକେ ପଚାରି ବୁଝିବା। ଭାଇ, ଓଡ଼ିଶା ପର୍ବରେ ଆପଣଙ୍କ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ନନ୍ଭେଜ୍ ମଧ୍ୟ ହୋଇଛି, ମାଛ ଠାରୁ ନେଇକି କଙ୍କଡ଼ା ପର୍ଯ୍ୟନ୍ତ, କେତେ ଲୋକଙ୍କର ପସନ୍ଦ ଦେଖୁଛନ୍ତି? ସାର୍, ମୁଁ ଏ ଓଡ଼ିଶା ପର୍ବ 2015 ଆସୁଛି, ଏ କରୋନା କାଳରେ ବନ୍ଦ ହେଇଯାଇଥିଲା, ଆସିପାରିନଥିଲୁ, କିନ୍ତୁ ଆମର ଯାହା ଓଭରଅଲ୍ ଦେଖିବାକୁ ଗଲେ ୱି ଆର୍ ଭେରି ସାଟିସ୍ଫାଇଡ୍ ୱିଥ୍ ରୋହିଠାରୁ କରାଣ୍ଡି ପର୍ଯ୍ୟନ୍ତ ଆଉ କଣ୍ଟିଆଠାରୁ କଙ୍କଡ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଆ ଷ୍ଟାଇଲ୍ରେ ପ୍ରସ୍ତୁତ, ସବୁ ଓଡ଼ିଆ ଜିନିଷ ଆଉ ପ୍ରପର ମାନେ ଯେ ଓଡ଼ିଆର ଯୋଉଟାକୁ କୁହନ୍ତି ପ୍ରକୃତରେ ଇଏ ଓଡ଼ିଆ ମାଛ ବା ଓଡ଼ିଆର ରାନ୍ଧଣା, ଏଇଟା ଆମ ପ୍ରକାର ମାଛ ହୋଇଛି, ମୁଁ ଅଲମୋଷ୍ଟ ରଖିଛି 20 ପ୍ରକାର ମାଛ ରଖିଛି, ଛୋଟ ମାଛ ପାଖରୁ ଆରମ୍ଭ କରିକି ଇଲିଶ ମାଛ ପର୍ଯ୍ୟନ୍ତ, ମୌରାଳୀ, କଣ୍ଟିଆ, ଜହ୍ଲା, ଚିଙ୍ଗୁଡ଼ି, ତାପରେ ହଉଛି ଆପଣଙ୍କର ହଉଛି ଇଲିଶି, ବାଉଁଶ ପୋଡ଼ା, ଭଲ ମାଛ ଅଛି ବମ୍ବୋ, ବାଉଁଶ ପୋଡ଼ା, ସେଇଟା କେମିତି କଣ ପ୍ରସ୍ତୁତ କରୁଛନ୍ତି? ବାଉଁଶ ଆଣିବା ଏଠି ପ୍ରସ୍ତୁତ କରିବା, ବାଉଁଶ ଆଣିକି ଆମେ ଏଠି ପ୍ରସ୍ତୁତ କରି ତାକୁ ଶିଗିଡ଼ି ଭିତରେ ରଖିକି କୋଇଲା ଆଞ୍ଚରେ ଦେଇକି ତାକୁ ଆମେ କରୁଛୁ, ସେଇଟା ହଉଛି ଗୋଟେ ୟୁନିକ୍ ପ୍ରୋସେସ୍, ଆଉ ସେଇଟା ସମଥିଙ୍ଗ ମାନେ ଓଡ଼ିଆର ଗୋଟେ ସେଇଟା ହଉଛି ଗର୍ବ। ବାଉଁଶ ଯୋଉ ପ୍ରସ୍ତୁତ କରୁଛନ୍ତି ପସନ୍ଦ ଆସୁ ନା ନାହିଁ ଲୋକ ଖାଇଲା ପରେ ଲୋକଙ୍କର ମତାମତ କେମିତି? ସେଇଟା ମୋର ୱାନ୍ ଅଫ୍ ଦ ବେଷ୍ଟ ସେଲିଂ ଆଇଟମ୍। ପ୍ରାଇସ୍ କେତେ କଣ ସବୁ ରହିଛି? ପ୍ରାଇସ୍ ରଖିଛି 250 ଟଙ୍କା ରଖିଛି, 250 ଦାଟ 250 ଗ୍ରାମ, ଆଉ ଏମିତି 100 ଟଙ୍କା ଅଛି, 150 ଅଛି, 200 ଅଛି, ଏଇଭଳିଆ ସବୁ ଜିନିଷ ଅଛି। ଭାଇ, ଆପଣ ଲୋକଙ୍କ ଚାହିଦା ନେଇ ହାତକୁ ହାତ ବଢ଼ାଇ ଦେଉଛନ୍ତି, ଜିନିଷ ବଢ଼ାଇ ଦେଉଛନ୍ତି, ଲୋକଙ୍କର ଅଧିକ ପସନ୍ଦ କଣ ଆସୁଛି ଅଧିକ ପଚାରି ବୁଝିବା? ଭାଇ, ଲୋକଙ୍କର ଅଧିକ ପସନ୍ଦ କଣ ଆସୁଛି ନନ୍ଭେଜ୍ ଉପରେ? ବିଭିନ୍ନ ଆଇଟମ୍ ଅଛି, ମାଛ ଅଛି, ସବୁ ପ୍ରକାର ଖାଇବା ଭଲ ଲାଗୁଛି କହୁଛନ୍ତି, ସବୁ ପ୍ରକାର ଖାଇବା ଭଲ ଲାଗୁଛି। ଅଧିକ ଆଇଟମ୍ କାହାର ଅଧିକ ବମ୍ବ ଆସୁଛି ନା ମାଛ ମାଂସ ଉପରେ ଆସୁଛି? ନାଇଁ, ମାଂସ ଫାଂସ ଉପରେ ଭଲ ଆସୁଛି, ଫିସ୍ ଫ୍ରାଇ ବି ଆସୁଛି, ଚିକେନ୍ ଲଲିପମ୍ପ ବି ଆସୁଛି, ଚିକେନ୍ ପକୋଡ଼ା ବି ଆସୁଛି, ଭଲ ଆସୁଛି, ସବୁ ଭଲ ଆସୁଛି। ନନ୍ଭେଜ୍ ଗୋଟେ ବିଶେଷ କରି ଏମିତି ଆଇଟମ୍ ଦେଖିଲେ ଯେମିତି ହେଲେ ନ ଖାଇଲା ଲୋକ ବି ଲୋଭ ଟିକେ କରିବ, କାହିଁକିନା ଏ ଯୋଉ ଷ୍ଟାଇଲ୍ରେ ପ୍ରସ୍ତୁତ ହୋଇଛି, ସମ୍ପୂର୍ଣ୍ଣ ଓଡ଼ିଆ ଘରୋଇ ଷ୍ଟାଇଲ୍ରେ ପ୍ରସ୍ତୁତ ହୋଇଛି, ଦେଖିପାରୁଥିବେ କିପରି ଭାବରେ ଗୋଟିଏ ପରେ ଗୋଟିଏ ଜିନିଷକୁ ସାଇଜ୍ କରି ରଖାଯାଇଛି, 20ରୁ 25 ପ୍ରକାର ମାଛ ରଖାଯାଇଛି। ଆଜ୍ଞା, ନନ୍ଭେଜ୍ ଦେଖୁଛନ୍ତି କେମିତି ଓଡ଼ିଆ ଷ୍ଟାଇଲ୍ରେ ପ୍ରସ୍ତୁତ ହୋଇଛି, କେତେ ବହୁତ ବଢିଆ ଖାଇଲେଣି? ଖାଇଲେଣି, ବହୁତ ଭଲ, କେତେ ଭଲ ଲାଗୁଛି? ନା, ବହୁତ ବଢିଆ ଲାଗୁଛି। ଆଉ ଏଇ ଯୋଉ ହେଇଛି ଦେଖନ୍ତୁ ଟିକେ, ଏଇ ଯୋଉ ସବୁ ପ୍ରସ୍ତୁତ ହେଇଛି ସମାନ ଭାବରେ ଘରେ ମଧ୍ୟ ଖାଉଥିବେ, ଏଠି ଖାଉଛନ୍ତି, ଓଡ଼ିଆ ପର୍ବରେ ଖାଉଛନ୍ତି, କିନ୍ତୁ ଘରଠାରୁ ଏତେ ଟେଷ୍ଟ ଦିଆହଉଛି ନା, ବହୁତ ଓଡ଼ିଆ ଭାଇ ଅଛନ୍ତି, ସମସ୍ତେ ମିଳିମିଶିକିରି ସମସ୍ତେ ଖାଉଛୁ, ଏନ୍ଜୟ କରୁଛୁ, ବହୁତ ବଢିଆ ଲାଗୁଛି। ସାର୍, ଓଡ଼ିଆ ପର୍ବରେ ଓଡ଼ିଆ ଖାଇବା, ଓଡ଼ିଆ ଘରର ରୋଷେଇ ଜଣାପଡ଼ୁଛି, ଯେମିତି ଆମେ ଓଡ଼ିଶାରେ ଅଛୁ ସେଇଥିପାଇଁ ଆମେ ବାରମ୍ବାର ଆସୁଛୁ। ଓଡ଼ିଆ ପର୍ବ 4 ବର୍ଷ ଯାଏ, ପୂର୍ବଣା 3 ବର୍ଷ ହେଇଥିଲା, ଏତେ ବର୍ଷ ପ୍ରଥମ ପୁଣି ହେଲା କୋଭିଡ ପରେ, ବାରମ୍ବାର ଆସୁଛୁ। ନୁରିଆର କେତେ ଯୋଉ ଟେଷ୍ଟ ଭୁଲି ଯାଉଛୁ ଆମେ ଦିଲ୍ଲୀରେ ରହିକି, ସେଇଟା ଅନୁଭବ କରିବା ପାଇଁ ପୁରା କଙ୍କଡ଼ା, ଦେଶୀ କଙ୍କଡ଼ା ଝୋଳ, ସେ ଆଉ ଭୁଲି ହବ, ଭାତ ସାଙ୍ଗରେ ଦେଶୀ କଙ୍କଡ଼ା ଝୋଳ। ସମସ୍ତେ ଆସୁଛନ୍ତି ଓଡ଼ିଶା ପର୍ବରେ ସାମିଲ ହୋଇଛନ୍ତି ଏବଂ ବୁଲୁଛନ୍ତି, ଯୋଉ ଷ୍ଟଲ୍ ଗୁଡ଼ିକ ଲାଗିଛି ବିଶେଷ କରି ଆମିଷ ଷ୍ଟଲ୍ରେ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ଖାଇଲା ପରେ ମଧ୍ୟ ସେମାନଙ୍କର ମତାମତ ବେଶ ଭଲ ରହିଛି ଓ ପ୍ରସ୍ତୁତିକୁ ନେଇ। ନୂଆଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ।